ହାଏ ପିଲାମାନେ, ମୁଁ ସୁଶ୍ରୀ। ଶିକ୍ଷା ଶାଶ୍ୱତ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ। ତ ପୂର୍ବ ଭିଡ଼ିଓରେ ଆମେ +3 ଫର୍ଷ୍ଟ ଇୟରରେ ସିଲାବସ୍ ୱାଇଜ୍ ଯୋଉ ଯୋଉ ଟପିକ୍ ଅଛି, ଆମେ ଆଲୋଚନା କରି କରି ଆସୁଛୁ। ତ ଆମେ ପ୍ରଥମେ ଆଲୋଚନା କରିଥିଲୁ ପୂର୍ବ ଭିଡ଼ିଓରେ କ'ଣ ନା କାବ୍ୟ, କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ। ଆଉ ତାର ନୋଟଟି ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଡ୍ କରିଥିଲି, ଯୋଉମାନେ ବହୁତ ପିଲା ଦେଖିଛନ୍ତି। ତ ଯୋଉମାନେ ନୋଟଟି ପାଇବାକୁ ଚାହୁଁଛ ତାର, ମୁଁ ତ ଅଲରେଡି ଭିଡ଼ିଓରେ ନୋଟଟା ହିଁ ଦେଇଛି, ତା ସ୍କ୍ରିନସଟରୁ ତମମାନେ ପଢିପାରିବ। ବାକି ଯଦି ଏକ୍ସଟ୍ରା ତମେ ଭଲ କି ପଢିବାକୁ ଚାହୁଁଛ କି ଭଲ ଭାବରେ ନୋଟଟା ଦେଖିକି ତାକୁ ତମେ ପଢିବାକୁ ଚାହୁଁଛ, ତ ତାର ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ତମେ ଯାଇକି ଆଡ୍ ହେଇକି ଦେଖିପାରିବ। ବାକି ରହିଲା, ଯୋଉମାନେ ଭିଡ଼ିଓରେ ନୂଆ ଅଛ, ନିଶ୍ଚୟ ରୂପେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, କାରଣ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ବାକି ପ୍ରତ୍ୟେକ ଭିଡ଼ିଓରେ ପ୍ରତ୍ୟେକ ସବଜେକ୍ଟରେ ଆମେ ନୋଟ୍ ମଧ୍ୟ ପ୍ରୋଭାଇଡ କରୁଛୁ। ତ ନୋଟ୍ ପଢିବା ପାଇଁ ଆଉ ନୋଟ୍ ପାଇବା ପାଇଁ ତମେ ମାନେ ନିଶ୍ଚୟ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତ ଆସ, ଆଜି ଆମେ ଆଲୋଚନା କରିବା କ'ଣ ନା ଚତୁର୍ଦ୍ଦଶପଦୀ କବିତା, ସନେଟ୍। ଯୋଉଟା ସନେଟ୍ ତମର ସିଲାବସରେ ଅଛି। ସନେଟ୍ର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ନୁହଁ, ସନେଟ୍ର ସଂଜ୍ଞା ସ୍ୱରୂପ ଅଛି ତମର ଫାର୍ଷ୍ଟ ଚାପ୍ଟରରେ। ତ ଆଜି ଆମେ ତାକୁ ଆଲୋଚନା କରିବା। ପିଲାମାନେ, ସାହିତ୍ୟ ହଉଛି ଗୋଟେ ଗଛ ସଦୃଶ। ତ ସେ ସାହିତ୍ୟ ଯଦି ଗଛ ହେଲା, ତାର ଡାଳ ପତ୍ର କିଏ? କବିତା, ଉପନ୍ୟାସ, କାବ୍ୟ, ମହାକାବ୍ୟ, ସମାଲୋଚନା, ପ୍ରବନ୍ଧ, ଉପନ୍ୟାସ, ଗଳ୍ପ, ଏକାଙ୍କିକା, କବିତା, ସନେଟ୍ ମଧ୍ୟ ତାର ଗୋଟେ ଡାଳ ସଦୃଶ। ସାହିତ୍ୟ ହେଉଛି ଗୋଟେ ମୁଖ୍ୟ ଅଂଶ। ସାହିତ୍ୟ ହେଉଛି ମହିଖୁଣ୍ଟ। ସାହିତ୍ୟ ହେଉଛି ମଝିରେ ଥିବା ଏକ ମହିଖୁଣ୍ଟ। ତାକୁ ଭିଡିକି ଅଛନ୍ତି କ'ଣ? ଏଇ ସବୁ ବିଭାଗ ମାନେ ଉପନ୍ୟାସ, ଗଳ୍ପ, ନାଟକ, ଏକାଙ୍କିକା, ପ୍ରବନ୍ଧ, ସନେଟ୍, କବିତା, ଗଳ୍ପ, ଉପନ୍ୟାସ, ଯାହା ଯାହା ସବୁ ଅଛନ୍ତି। ତ ମୂଳ ହଉଛି ସାହିତ୍ୟ। ତ ଆମେ ସାହିତ୍ୟ ପଢୁଛୁ, ସାହିତ୍ୟର କେତେ ଶାଖା ତା ବିଷୟରେ ବି ପଢିବୁ ନାହିଁ କି? ପିଲାମାନେ, ଆମେ ପୂର୍ବ ଭିଡିଓରେ କାବ୍ୟ ପଢିଥିଲୁ। ସାହିତ୍ୟର ଗୋଟେ ଡାଳ, ଗୋଟେ ପତ୍ର ଭିତରୁ ଆମେ କାବ୍ୟକୁ ପଢିଥିଲୁ। ଆହୁରି ଅନେକ ଡାଳ ପତ୍ର ଅଛି ନା? ତ ଆଜି ସନେଟ୍ ବିଷୟରେ ଆଲୋଚନା କରିବୁ। ଏମିତି ଆମେ ଅନେକ ଭିଡିଓ ଆଣିବୁ, ଯୋଉଟା କି ତମମାନଙ୍କୁ ହେଲ୍ପଫୁଲ ହବ। ନିଶ୍ଚୟ ରୂପେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, କାହିଁକି ନା ଆମେ ଏଇଥିରେ ଫ୍ରିରେ ନୋଟ୍ ପ୍ରୋଭାଇଡ କରୁଛୁ ନା। ତ ପିଲାମାନଙ୍କ ପାଇଁ ନୋଟ୍ ନିହାତି ହେଲ୍ପଫୁଲ ହବ। ଆମେ ବୁଝେଇବୁ, ଦେନ୍ ନୋଟ୍ ବି ଦେଖିବୁ। ତ ବୁଝିକି ନୋଟଟା ପଢିଲେ ନା ସେଟା ହେଲ୍ପ ଲାଗିବ। ଖାଲି ନୋଟଟା ପଢିଦେଲେ ସେଟା କ'ଣ ହବ? ଘୋଷିକି ଶିଖିଲା ଭଳିଆ ଲାଗିବ ନା, ସେଟା ଠିକ ନୁହଁ ନା। ଆଗେ ପଢିବୁ, ବୁଝିବୁ, ଦେନ୍ ତା ନୋଟଟା ପଢିକି ମନେ ରଖିବୁ ନିହାତି। ଠିକ ଅଛି, ତ ଦେଖ, ସନେଟ୍। ତ ସନେଟ୍ର ସଂଜ୍ଞା କ'ଣ ନା ପିଲାମାନେ, ଚତୁର୍ଦ୍ଦଶ ପଦୀ କବିତାକୁ ସନେଟ୍ କୁହାଯାଏ। ମନେ ରଖ, ଚତୁର୍ଦ୍ଦଶ ପଦୀ କବିତାକୁ ସନେଟ୍ କୁହାଯାଏ। ଏହା ଏକ ଶାସ୍ତ୍ରୀୟ କବିତାର ରୂପ। ଏହାର ସମ୍ପୂର୍ଣ୍ଣ ଆକାର 14 ପଦରେ ଗଠିତ। ବୁଝିଲ? ଏହାର ସମ୍ପୂର୍ଣ୍ଣ ଆକାର 14 ପଦରେ ଗଠିତ। ସନେଟ୍ ଏକ ସଂକ୍ଷିପ୍ତ, ଶୈଳୀଗତ ଓ ଗଭୀର କବିତା, ଯାହା ମାନବ ଭାବନା, ପ୍ରେମ, ସୌନ୍ଦର୍ଯ୍ୟ, ଦାର୍ଶନିକ ଚିନ୍ତା, ଦୁଃଖ ଓ ସାମାଜିକ ସମ୍ବେଦନା ପ୍ରକାଶ କରିଥାଏ। ସନେଟ୍ କେବଳ ଶବ୍ଦର ରୂପାନ୍ତର ନୁହଁ, ମାନବ ଭାବନା, ଅନୁଭୂତି ଓ ଶୈଳୀର ସଂରକ୍ଷଣ କରିଥାଏ। ଏହା ଏକ ନିର୍ଦ୍ଧାରିତ ଛନ୍ଦ ଓ ରୀତିକୁ ଅନୁସରଣ କରେ। ପିଲାମାନେ, ସ୍ପେଲିଂରେ ଟିକେ ଟିକେ ମିଷ୍ଟେକ୍ ଆସିଥିବ, ସେଟାକୁ ଆଡଜଷ୍ଟ କରିବ। ତମେ ଠିକ କରିକି ଲେଖିବ ତାକୁ, କାହିଁକି ନା ଟାଇପିଂରେ ଏତେ ସାରା ଲେଖିବାକୁ ହୁଏ ନା, ତ କେତେବେଳେ କ'ଣ ତ ଜାଗାରେ ବ, ବ ଜାଗାରେ ମ ହେଇଯାଏ। ତ ତମେ ତାକୁ କରେକ୍ଟ କରିକି ଲେଖିବ। ଠିକ ଅଛି? ତାପରେ ଦେଖ, ସନେଟ୍ର ସଂଜ୍ଞା ବୁଝିଲେ। ଦେନ୍ ତାପରେ ଦେଖ ସ୍ୱରୂପ, ଷ୍ଟ୍ରକ୍ଚର। ସନେଟ୍ର ସ୍ୱରୂପ କ'ଣ? କ'ଣ କ'ଣ ତା ଭିତରେ ସ୍ୱରୂପ ରହିବା ଦରକାର, ଲକ୍ଷଣ ରହିବା ଦରକାର? ଚତୁର୍ଦ୍ଦଶ ପଦୀ କବିତାର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଚତୁର୍ଦ୍ଦଶ ପଦୀ କବିତା ବା ତାର ଇଂଲିଶ ୱାର୍ଡଟା କ'ଣ ନା ସନେଟ୍। ତ ଚତୁର୍ଦ୍ଦଶ ପଦୀ କବିତାର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ପିଲାମାନେ? ନା ପଦ ସଂଖ୍ୟା 14। ତାର ପଦ ସଂଖ୍ୟା କମ୍ପଲସରି 14 ହବ, ଏଟା ହବ ହିଁ ହବ। ତାର ଏଇଟା ଲକ୍ଷଣ। ତମେ ଗୋଟେ କବିତା ପଢିକି ଜାଣିପାରିବ ଏଇଟା ଗୋଟେ ସନେଟର ରୂପ। ପଦ ସଂଖ୍ୟା 14। ତାପରେ କ'ଣ ଦୁଇରେ ନା ଛନ୍ଦ ରୀତି। ତାପରେ କ'ଣ ନା ଇଂରାଜୀ ସେକ୍ସପିୟର ସନେଟ୍। ତାଙ୍କର ଗୋଟେ ଏକ୍ଜାମ୍ପଲ ଦିଆଯାଇଛି, ସେକ୍ସପିୟରଙ୍କ ସନେଟ୍, ଇଟାଲୀୟ ସନେଟ୍। ତ ଭାଗ। ତୃତୀୟରେ କ'ଣ ଆସିଲା? ତାର ଲକ୍ଷଣ ନା ଭାଗ ବିଭାଜନ। 14 ପଦକୁ ଦୁଇ ଅଂଶରେ ବିଭକ୍ତ କରାଯାଏ। 14 ପଦକୁ ଦୁଇ ଅଂଶରେ ବିଭକ୍ତ କରାଯାଏ। ଭାବ ବିଭାଜନ। ପ୍ରଥମ ଅଂଶରେ ପ୍ରଶ୍ନ ବା ସମସ୍ୟା, ଦ୍ୱିତୀୟ ଅଂଶରେ ସମାଧାନ ବା ଉତ୍ତର। ସେଟା ଏମିତି ଲେଖା ହେଇଥିବ ସନେଟଟା ନା, ପ୍ରଥମେ ତମେ ତା ପ୍ରଥମ ପଦ ପଢିଲେ କେମିତି ଲାଗିବ ନା ଗୋଟେ ସମସ୍ୟା ଲେଖାଯାଇଛି, କିଛି ଗୋଟେ ସମ୍ପର୍କରେ ଯୋଉ କୌଣସି ବିଷୟରେ ଲେଖା ହେଇଛି, ତାର ଗୋଟେ ସମସ୍ୟା ପଢିଲା ଭଳିଆ ଲାଗିବ। ସେକେଣ୍ଡରେ ଆମେ ଯେତେବେଳେ ତାକୁ ପଢିବା, ସେତେବେଳେ କଣ ଲାଗିବ ନା ଆମେ ତାର ଉତ୍ତର ବା ସମାଧାନ ଯେମିତି ପାଇଯାଇଛୁ। ତ ଛନ୍ଦ ରୀତି, ସନେଟ ରୀତିର ଅର୍ଥ। ଏହି ଛନ୍ଦ ରୀତି କେଉଁ ପଦ କଣ ଧ୍ୱନିରେ ମିଳିବ ସେ କଥାକୁ ସୂଚିତ କରେ। ଏକ ଛନ୍ଦ ରୀତିରେ ସମାନ ଅକ୍ଷର ବା ଧ୍ୱନି ଥିବା ପଦକୁ ସମାନ ଅକ୍ଷର ବା ଅକ୍ଷର ସୂଚକ ସହ ଲେଖାଯାଏ। ତାପରେ ଏଠି ଗୋଟେ ତମେ ବୁଝିବା ପାଇଁ ଉଦାହରଣ ଦିଆଯାଇଛି। ଏ ବି ବି, ଏ ଅର୍ଥ ପ୍ରଥମ ପଦ, ବି ଅର୍ଥ ଦ୍ୱିତୀୟ ପଦ, ଏମିତି ଦିଆହେଇଛି ବୁଝିବା ପାଇଁ, ତମମାନେ ତ ବୁଝିବ। ଏଇଟା ଗୋଟେ ଏକ୍ଜାମ୍ପଲ ସଦୃଶ ଦିଆହେଇଛି। ଏସବୁ ଯୋଉ ଅଛି C D C D A E F E F, ଏମିତି ଏଇଟା ପଦକୁ ସୂଚଉଛି, ଫାର୍ଷ୍ଟ ପଦ, ସେକେଣ୍ଡ ପଦ, ଥର୍ଡ ପଦ, ଏମିତି ବୁଝିବା ପାଇଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ। ସନେଟର ଲକ୍ଷଣ। ତ ଏଟାକୁ ତମେ ଚାହିଁଲେ ସ୍କିପ୍ କରିଦେଇ ପାରିବ, ଜଷ୍ଟ ବୁଝିବା ପାଇଁ ଗୋଟେ ଏମିତି ଅଛି, ତମେ ଚାହିଁଲେ ସ୍କିପ୍ କରିଦବ। ସନେଟର ଲକ୍ଷଣ। ସଂକ୍ଷିପ୍ତ ଓ ଗଭୀର ସନେଟ ସୀମିତ ପଦରେ ଗଭୀର ଅର୍ଥ ବ୍ୟକ୍ତ କରିଥାଏ। ଶବ୍ଦ ଚୟନ, ଛନ୍ଦ, ସୁନ୍ଦରତା, ପ୍ରତ୍ୟେକ ଶବ୍ଦ ଏବଂ ପଦଶୈଳୀ ଏକ ପ୍ରଭାବଶାଳୀ ଧ୍ୱନି ଓ ରୀତି ତିଆରି କରେ। ଭାବନା ପ୍ରକାଶ। ସନେଟ ମାନବ ଭାବନା, ଦୁଃଖ, ସମ୍ବେଦନ, ପ୍ରେମ, ଦାର୍ଶନିକ ଚିନ୍ତାର ସଂକ୍ଷିପ୍ତ ପ୍ରକାଶ କରେ। ଚିତ୍ରଣ ଶୈଳୀ। ପ୍ରାୟତଃ ପ୍ରେମ ବା ସୌନ୍ଦର୍ଯ୍ୟ ଚିତ୍ରଣ କରାଯାଏ, ଯାହା ପାଠକଙ୍କୁ ଗଭୀର ପ୍ରଭାବ ଦିଏ। ପ୍ରକାର ଭେଦ। ଏଠି ପ୍ରକାର ଭେଦ ତମର ନାହିଁ ସିଲାବସରେ, ଜଷ୍ଟ ସନେଟର ସଂଜ୍ଞା ଆଉ ସ୍ୱରୂପ ଅଛି। ତ ସନେଟର ସଂଜ୍ଞା ସ୍ୱରୂପ ଲଙ୍ଗ କ୍ୱେଶ୍ଚନ ପ୍ରାୟ ଆସେନି। ସନେଟର ସଂଜ୍ଞା ସ୍ୱରୂପ କଣ ଆସେ ନା ପ୍ରାୟ ସର୍ଟ କ୍ୱେଶ୍ଚନ ଆସେ। ସର୍ଟ ମାନେ 2 ମାର୍କିଆ ମାନେ କି କିମ୍ବା 3 ମାର୍କିଆ କି ଏମିତି ଛୋଟ ଛୋଟ ସର୍ଟ କ୍ୱେଶ୍ଚନ ଆସେ, ଯୋଉଟା କି ତମର ଲଙ୍ଗ ରେ ଆସେନି, କାରଣ ସନେଟ ଏତେ ବଡ ଲଙ୍ଗ କ୍ୱେଶ୍ଚନ ପ୍ରାୟ ହେଇପାରିବ ନାହିଁ। ତ ସନେଟରେ ଆସିବ ସନେଟ କଣ, ସନେଟର ଉଦାହରଣ ଦିଅ। ତ ତମେ ସଂଜ୍ଞା ଯୋଉ ମୁଁ ଉପରେ ଲେଖିଛି, ତ ସେ ସନେଟର ସଂଜ୍ଞା ଯାହା ଜାଣିଛ ସେଇଟା ତମେ କ୍ୱେଶ୍ଚନ ଆଡ କରିଦେଇ ପାରିବ ଆନ୍ସରରେ। ତ ଦେନ୍ ତାର ଏକ୍ଜାମ୍ପଲ କିଛି ଦେଇପାରିବ, କିଏ କିଏ ସନେଟ ଲେଖିଛନ୍ତି ତାଙ୍କର ଏକ୍ଜାମ୍ପଲ ଏମିତି କଣ ଦେଇ ସବୁ ଦେଇପାରିବ। ତ ସନେଟ ପାଇଁ ଲଙ୍ଗ କ୍ୱେଶ୍ଚନ ଚିନ୍ତା କରିବନି, ଏଇଟା ପ୍ରାୟ ସର୍ଟ କ୍ୱେଶ୍ଚନରେ ଆସେ, 2-3 ମାର୍କିଆ କ୍ୱେଶ୍ଚନ, 5 ମାର୍କିଆ ପର୍ଯ୍ୟନ୍ତ ବି ଆସେ, ବଟ ବଡ ବଡ ଲଙ୍ଗ କ୍ୱେଶ୍ଚନ 10-12 ମାର୍କିଆ ଏମିତି ଆସେନି। ସାରାଂଶ। ଆମେ କଣ ବୁଝିଲୁ ନା ଚତୁର୍ଦ୍ଦଶପଦୀ କବିତା ସନେଟ ହେଉଛି ଏକ ଶୈଳୀଗତ, ସଂକ୍ଷିପ୍ତ ଓ ଗଭୀର କବିତା, ଯାହା 14 ପଦରେ ଗଠିତ। ଏହା ମାନବ ଭାବନା, ପ୍ରେମ, ସୌନ୍ଦର୍ଯ୍ୟ, ଦାର୍ଶନିକ ଚିନ୍ତା, ଦୁଃଖ ଓ ସାମାଜିକ ସମ୍ବେଦନାକୁ ପ୍ରକାଶ କରେ। ଛନ୍ଦ, ଭାବ, ଶବ୍ଦ ଓ ଶୈଳୀର ସଂଗଠନ ପାଠକଙ୍କୁ ଗଭୀର ପ୍ରଭାବିତ କରେ। ତ ପିଲାମାନେ, ଆଶା କରେ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓରେ ଯେଉଁମାନେ ନୋଟଟିକୁ ଦେଖୁଛ, ସ୍କ୍ରିନସଟ୍ ମାରିକି ତମେ ପଢ଼ିପାରିବ। ଆଉ ଯଦି ତୁମକୁ ଏକ୍ସଟ୍ରା ନୋଟ୍ ଏସବୁ ଦରକାର, ତାହେଲେ ତମେ ଭିଡ଼ିଓ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଛି, ସେଠି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମୋତେ ମେସେଜ କରିପାରିବ, ମୁଁ ନୋଟ୍ଟି ନିଶ୍ଚୟ ପ୍ରୋଭାଇଡ଼ କରିବି। ବାକି ରହିଲା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବ, କାହିଁକି ନା ଆମେମାନେ ପିଲାମାନଙ୍କ ପାଇଁ ନୋଟ୍ଟିକୁ ଆଣୁଛୁ। ତ ଆମେ ପଢ଼ିବା, ବୁଝିବା ଆଉ ନୋଟ୍ଟିକୁ ମଧ୍ୟ ଦେଖିବା, ତ ତୁମମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ବେଶୀ ରହିବ। ତ ପରବର୍ତ୍ତୀ ଭିଡ଼ିଓ କେଉଁ ଟପିକ୍ରେ ତୁମମାନେ ଚାହୁଁଛ, ନିହାତି ମେସେଜ କରିକି ଜଣେଇବ, ନିହାତି ଆମେ ତାର ଭିଡ଼ିଓ ଆଣିବୁ। ତ ରହୁଛି, ଧନ୍ୟବାଦ।